आउ एम किसी मार्केटर सीन देखु एपटर आई रहा मो दुकान जटिया ना बस केत आसिक बस तो खुल दबा तो भाई साहब देखो बर्तमान आलु चोप पकेबा जोरी भितर अच्छी कौन नबू हाँ दौ दौ ओ भाई साहब आम चम आस पहुँचा सन्ध्या बेले चम कल ना बाबा का नहीं आयुर्वेदिक बाबा आयुर्वेदिक बाबा का ना रान को तो सांग माने देखते एपटर चाउल बछा बछी कर भात बस बर्तमान पर भात हाँ बस तो सेपट दुकान पर आलु आम सीझी जाइए आउ ये आम मोती शुच पगटा सांग माने देखते एमती हालाका हालाका बादलिया कर रखी आउ आग अपेक्षा टे गुड़गुलटा कमी जा तो नमस्कार सांग माने आउ गोटे फ्रेश नुआ भिडियो आपको स्वागत करुच्ची मुशा करुच्ची आपल थे और खुशी थे तो चलते सांग माने डेरी नक आज भिडियो आरंभ करवा हाँ भिडियो टी आज अलग टाइप हम क्या दिज भाई रिक्वेस्ट थी कहीं दुकान भिडियो टी बनाऊन तो आज फाइनाली दुकान भिडियो बनवा तो बर्तमान आम मार्केट जा मार्केट किसी सौदा आनवा आम जी कम अच्छे कम सारापर आम ठीक तीन टाइम दुकान जावा तो आज मैंने भिडियो देखिए आप दुकान मुझे कौन कम कैर केमी कौन कौन सब जिन बनाए तो ठीक अच्छे भिडियो टी पूरा शेष जाए देखते तो चलते सांग मैंने आगको जावा सांग मैंने मोर बैग धोनी आर्तमान मुझे चलनी दुकान आ मो सल बाहर करदे मो हीरोडा सैकल ना मोर हीरोडा तो मो हीरोडा बाहर करदे दुकान आस ठीक अच्छे ये लुडो खेल खेलिका लुडोटा चिरीदे मत कहते गोटे लुडो आने देखिए आ मुझे जाइए मार्केट अबिका मो मार्केट जहाँ सौदा आनवा आनी मत कही गोटे लुडो आने भूलिगरी आ तो पलि आसने कहे लुडो आन ठीक अच्छे आउ थे पुणी मार्केट जा गने लुडोटे आनदेमी है ठीक अच्छे कंचा लंका एका थर कह जहाँ आने एका थर कह लाइटा कौन जल कि अंधार देखा लुडो तो दिन राति सारा शुई ना देखते एमती बरा ग्राइंडिंग करा हो जो आम दुकान बरा हाब तो ठीक अच्छे सांग मैंने आज भिडियो पूरा देखते मुझे दुकान भिडियो देखेबी केमी कौन सब छंके बरा आलु चप गुलगुला आम एपट फेमस गुलगुला हुए तो से गुलगुला खास था पूरा तो ठीक अच्छे तो चलत भिडियोटा कंटिन्यू देखु आउ कौन आने का कहीदे मैंने पुणी पचर कह गोटे आने लगे आ कौन आसब शुआ अच्छे ना ना थी जदि से आने हाँ ठीक अच्छे पुणी पचर कहबुन जे आटा आनलोनीटा आनलोनी बोली एका थर मन पक कह तो ठीक अच्छे भाई साहब पुणे आउ थे मार्केट जावाक पड़ो मत हाँ तेल मार्केट रू आसे आउ थे तो सांग मैंने देखते आज खाया पखाड़ आउ बिलाती बैगण सुखा दोलाई अंडा भुजिया से सुना आमुना माँ पुख खाऊ खाऊ तो ठीक अच्छे सांग मैंने प्रथम खावाटा आम खाई खत्म करदे लुडु पाली चलते नुआ लुडु आसी लुआ लुडु आसी केमी आस लगुच नुआ लुडु पाली पचास टाँह नहीं जी तो सांग मैंने ठीक अच्छे आम दुकान टाइम हो गला तो चलतु एथर दुकान को जीवा आओ सुना बर्तमान गाधो देखता दिन मान टी देखुची शुच ये गाधो आसिक तो गोटे पठे दे आलु धरिक तो सांग मैंने देखते आम दुकान पर सैकल नदा नदी देवा बर्तमान पड़ो धीरे धीरे जो लाइटा बसाई ना चार्ज लाइटा टे बस दे ये देखो ये आलुदम आटा हूँ बरापाई बटाही डाली बरा तो ठीक अच्छे सांग मैंने चलत दुकान भेट हम
ଆଉ ପୁରା ମୋର ନଦା ହେଇଗଲା ଗାଡ଼ିର ଦେଖନ୍ତୁ, ଆଳୁ କଟା ଆଳୁ ପକୁଡ଼ି ପାଇଁ ଏସବୁ ନଦା ହେଇଗଲା ଆଉ। ଆଉ ବର୍ତ୍ତମାନ ଭାଇ ଦେଖନ୍ତୁ ଖରାଟା କେମିତି ହେଇଛି, ଟିକେ ପୁରା ଏକଦମ ହାଲୋଜିନ୍ ଲାଇଟ୍ ଭଳିଆ ଗୁଳୁଗୁଳିଟା ମଧ୍ୟ ପ୍ରବଳ ମାତ୍ରାରେ ଅଛି, ଦେଖାଯାଉ। ଚାଲନ୍ତୁ ଏକଦମ ପୁଣି ଦୋକାନରେ ଭେଟ ହେବ। ତ ଭାଇ ସାହେବ ଏମିତି କିଛି ରହିଲା ଆମ ମାର୍କେଟର ସିନ୍ ଦେଖନ୍ତୁ, ଏଠି ପାଣି ଦେଉଛି, ପାଣି ଭର୍ତ୍ତି କରିଦେବା ଆମେ। କେତେବେଳେ ଦେଲାଣି ପାଣିଟା? ଆଉ ଏମିତି କିଛି ମାର୍କେଟର ସିନ୍ ଦେଖନ୍ତୁ ଏପଟର। ଆଉ ଏ ରହିଲା ମୋ ଦୋକାନ, ଜଟିଆ ନା ବସୁଛନ୍ତି, କେତେବେଳେ ଆସିକି ବସିଲେଣି? ଆ ତ ଖୋଲିଦେବା। ଆଉ ରହିଲା ଏମିତି କିଛି ସିନ୍ ଦୋକାନର। ଚାଲ ତ ଠିକ୍ ଅଛି ସାଙ୍ଗମାନେ, ମୁଁ କାମ ଷ୍ଟାର୍ଟ କରିଦିଏ, ଆଉ ଛଙ୍କା ଛୁଙ୍କି ଦୋକାନର କାମ ଷ୍ଟାର୍ଟ କରିଦିଏ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଏମିତି କିଛି ସିନ୍ ଦେଖନ୍ତୁ, ଏ ରହିଲା ମାର୍କେଟର ସିନ୍ କିଛି ଏମିତି। ଆମର ଲୋକାଲ ମାର୍କେଟ, ଛୋଟିଆ ମାର୍କେଟ, ଆଉ କ'ଣ ସେମିତି ବଡ଼ ମାର୍କେଟ ନୁହେଁ ଯେ ହାଉ ଯାଉ ଲୋକ, ଠିକ୍ ସନ୍ଧ୍ୟାବେଳକୁ ଲୋକ ଆସିବେ, ଗୋଟାଏ ଘଣ୍ଟା ବେପାର ବାସ୍। ତ ଠିକ୍ ଅଛି, ମୁଁ ଛାଙ୍କିଲା ପରେ ସବୁ ବନେଇ ସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆଳୁ କଷା, ଆଉ ଏଠି ବରା ବାହାରିଗଲାଣି, ଆଉ ସେପଟର ଚା ହେଉଛି, ଆଉ ଏପଟ ଗୁଲୁଗୁଲା ପଡ଼ିଛି, ପୁରା ଏକଦମ ଖାସ୍ତା ଗୁଲୁଗୁଲା। ଆଉ ଏମିତି କିଛି ମାର୍କେଟ ଅଛି ଦେଖନ୍ତୁ, ବର୍ତ୍ତମାନ ଗୁଲୁଗୁଲା ପଡ଼ିଛି, ଏପରେ ପଡ଼ିବ ଆଳୁ ଚପ୍, ଖାସ୍ତା ଗୁଲୁଗୁଲା। କ'ଣ ନବ? ବରା କେତେ? ମୁଁ ତ ବରା ଦିଗା ଦେବି, ତ ଏ ଗୁଲୁଗୁଲାଟେ ସରିଲା ପରେ ପୁଣି ଆଳୁ ଚପ୍ ପଡ଼ିବ। ତ ଭାଇ ସାହେବ ଦେଖନ୍ତୁ, ବର୍ତ୍ତମାନ ଆଳୁ ଚପ୍ ପକେଇବା, ଜରି ଭିତରେ ଅଛି, ଆଉ ଏ ଆଳୁ ଚପ୍ ପଡ଼ି, ଆଳୁ ଚପ୍ ସରିଲା ପରେ ପଡ଼ିବ ପକୁଡ଼ି। ଓ ମାର୍କେଟ ଆଜି ଫାଙ୍କା ପତଳା ପତଳା ଅଛି, କ'ଣ ନବୁ? ହଁ ଦଉଛି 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 ର ଆମ ଗାଡ଼ିଠୁ ନେଇ ଆସିବି, ତା ଗାଡ଼ିଟା ରଖିଦେଇ ଯାଇଛି, ତୁ ଆଇ ବାହାରିକି ଆସୁନୁ, ମୁଁ ତ ଯାଇକି ନେଇ ଆସିବି ଚିକେନ୍ ଆଣିବା ପାଇଁ। ସେ ତାଙ୍କ ଗାଡ଼ିଟା ନେଇ ଯାଇଛନ୍ତି। ଆପଣ କହୁଛନ୍ତି ନା ବରା ଗୋଟେ ଚା ଟିକେ? ତ ଇଏ ଜଣେ ଆମର ନନା, ଇଏ ଜଣେ ଆମର ନନା, ବହୁତ ଦିନ ପରେ ସେ ତାମିଲନାଡ଼ୁ ପଳେଇଥିଲେ, ଆଉ କ'ଣ କରିବ, ଆଉ ସେ ବର୍ତ୍ତମାନ ଆସିକି ପହଞ୍ଚନ୍ତି, କେତେ ଦିନ ଏଇଟା ମାସେ ହେଲାଣି ଆସିଲାଣି, ଆଉ ନନା ତାମିଲନାଡ଼ୁ ପଳେଇଥିଲେ ନନା, ମୁଁ ବି ମଝିରେ ତାମିଲନାଡ଼ୁ ପଳେଇଥିଲି, ଦୋକାନ ଦୋକାନ ଭାଇ ବନ୍ଦ କରିକି ତାମିଲନାଡ଼ୁ ପଳେଇଦେବି, ଆଉ କ'ଣ କରିବ, ତାପରେ ପୁଣି ଆସିକି ଦୋକାନ କଲି। ଆଉ ଏମିତି ଦେଖନ୍ତୁ ମାର୍କେଟ ଆଜି ପତଳା ପତଳା ଅଛି। କାଠିଆ କ'ଣ ନବ କହୁଥିଲ? ଚା ଗୋଟେ କାଠିଆ ଚା ଗୋଟେ ଦେ, ତ ଆଉ ବାଦ ବାକି ଯାହା ହେବ ଦେଖିବା। ଏଠି ଏପଟର ବି ବରା ଅଛି ଏତିକି, ଆଉ ଏତିକି ଆଳୁ ଚପ୍ ପଡ଼ିବ, ତାପରେ ବାଇଶାବ ହେଲା ପରେ ପକୁଡ଼ି ପଡ଼ିବ। ଏସ୍ ସେଣ୍ଡ ମହାରାଜ ଯାଉଛନ୍ତି ନାଇଁ କହିଲୁ ଆଳୁ କିଲୋ ବାଇଶ ଟଙ୍କା ହେଲା, କ'ଣ ଅସୁବିଧା ଆଳୁ କିଲୋ ବାଇଶ ଟଙ୍କା ହଉ, ଆଉ କେତେ ଶସ୍ତା ଦେବେ, ବାଇଶ ଟଙ୍କା କ'ଣ ବେଶୀ ହେଇଗଲା ନା? ଅଦା ପିଆଜ କଟୁନି, ଅଦା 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 ରସୁଣ କଟୁନି,
ଏଲାକେ ଆସିଲ ନା ତୁମେ ତ କେତେଜଣ ଆସିବା ତ ଏଲାକେ ଆସିଲ ସକାଳୁ ଆସିଥିଲି ନା ଏଇ ଯୋଉ ତିନିଟା କଥା କହୁଛି ନା ତିନିଟା ଏମିତି କିଛି କେତେ ବଡ଼ ପାର୍ଟି କରୁଛି ବନା କ'ଣ ପାଇଁ ଦେବ କ ମାଇକ ଓ ଭାଇ ସାହ ଆମର ଚମ ଆସିକି ପହଞ୍ଚିଗଲା ସନ୍ଧ୍ୟାବେଳେ ଚମ କୁଆଡ଼େ ଯାଇଥିଲୁ ନେ ନେ ତୁ ଯେମିତି ସଞ୍ଚଲା ମୁଁ ତତେ ତିନିଟା ବେଳୁ ଆସିକି ଖୋଜୁଛି କୁଆଡ଼େ ଯାଇଥିଲୁ ଏଲାକେ ଆସୁଛୁ ହଁ ହଁ ଚମ ଟିକେ ପାଣି ଦେଲି ବାସ୍ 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 ହଁ ରାମ ଭାଇ ଚେଲେକା ଖବର ଚେଲେକା ଖବର ଆର ଆର ଯେତେ ଆଗରା ହଁ ଯେତେ ଆଗ ଓକେ ହଁ ଆଉ ଯେତେ ଅସୁବିଧା ହେବ ଆଉ କହ ଟିକେ କ'ଣ ବାବା କେନ ହଁ ଆୟୁର୍ବେଦିକ ବାବା ଆୟୁର୍ବେଦିକ ବାବା କେନା ହଁ ଯେତେଲେଖା ରାନ କୁଇଁ ବଢା ତୁ ଟିକେ କହ ପଠେଇଦେବେ କ'ଣ କୁହ ନା ହଁ ଚେଲେକା ଯେତିକି ଗୁଲୁଗୁଲା ବରା ଆଳୁଚପ ହେଇଥିଲା ସବୁ ସରିଗଲାଣି ପ୍ରାୟତଃ କଷା ଟିକେ ଅଛି ଆଉ ପକୁଡ଼ିଟା ଏଇଟା ବର୍ତ୍ତମାନ ପଡିଛି ଦେଖନ୍ତୁ ପକୁଡ଼ି ପଡିଛି କ'ଣ ନବ ତାଙ୍କୁ ବରା ଦେଇଦେ ଆଉ ଦେଖିବା ମାର୍କେଟ ଆଉ କେତେ ସମୟ ଲାଗି ରହିବ ପ୍ରାୟତଃ ଆଉ ଘଣ୍ଟେ ଭଳିଆ ମାର୍କେଟ ରହିବ ତାପରେ ଆଉ ଘଣ୍ଟେ ନୁହେଁ ଆଉ ଅଧଘଣ୍ଟା ଭିତରେ ମାର୍କେଟ ଶେଷ ହେଇଯିବ ସମାପ୍ତ ହେଇଯିବ ତ ଦେଖିବା କେତେ କ'ଣ ଯାଉଛି ମାର୍କେଟର ପଇସା ଆମର ଦୋକାନ ପୁରା ସମାପ୍ତ ହେଇଗଲା ଆଉ ଯାହା ବନେଇଥିଲେ ସରିସୁରା ଗଲା ଏତିକି ରହିଛି ମାତ୍ର ଆଉ ମାର୍କେଟ ଦେଖନ୍ତୁ ପୁରା ଫାଙ୍କା ହେଇଗଲାଣି ଲୋକ ନାହାନ୍ତି ଆଉ ଠିକ୍ ଅଛି ସାଙ୍ଗମାନେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ଯଦି ଚ୍ୟାନେଲର ପ୍ରଥମଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ତ ରହୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ ନମସ୍କାର ବାଏ ବାଏ।